ଟ୍ରେନିଂ କରିବା ପାଇଁ ତ ଯାଇଥିଲୁ, କିନ୍ତୁ ଏମିତି କଣ ହେଲା, ସମସ୍ତେ ସପିଂ ହଲ୍ କୁ ଯିବାକୁ ପଡିଲା। ଭିଡିଓରେ ଆଗକୁ ଦେଖିବାକୁ ମିଳିବ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମ ଟ୍ରେନିଂ ର ଲାଷ୍ଟ ଡେ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ରେଡି ହୋଇ ବାହାରି ଗଲୁ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଚାଲନ୍ତୁ, ଆଜିର ଦିନ କେମିତି ଏନ୍ଜୟ करेंगे ହେଉଛି। सबका स्वागत। କିଛି ସମୟ ପରେ ବସ୍ ଆସିକି ପହଞ୍ଚିଗଲା ଆଉ ଆମେ ସବୁ ହସି ମଜା କରୁଥିବା ବେଳେ ବସ୍ ରେ ବସି ଯାଉଛୁ। ତାରେ ଯାଉଥିବା ବେଳେ ସବୁ ହରିଆଲି ଦୃଶ୍ୟ ଦେଖିକି ମନ ପୁରା ରିଲାକ୍ସ ହେଇଗଲା। ଫାଇନାଲି ଆମେ ଆମ ଡେଷ୍ଟିନେସନ ରେ ପହଞ୍ଚି ଗଲୁ ଆଉ କିଛି ବାଟ ଚାଲିକି ଅଫିସ ରେ ଗଲୁ। ସମସ୍ତେ ଆସି ପହଞ୍ଚି ସାରିଲା ପରେ କ୍ଲାସ ଷ୍ଟାର୍ଟ ହେଲା, କିନ୍ତୁ ଆଜି ଲାଷ୍ଟ ଡେ, ସେଥିପାଇଁ ବେଶୀ କିଛି ପଢା ହେଲା ନାହିଁ। କ୍ଲାସ ସରିଲା ପରେ ଆମେ ସବୁ ରସଲଗଡରେ ଥିବା ଏକ୍ସପ୍ଲାନେଡ ମଲ୍ କୁ ବୁଲିବା ପାଇଁ ବାହାରିଲୁ। ସୋ ଆମେ ଆସିକି ପହଞ୍ଚି ଗଲୁ। ଦେନ୍ ଚାଲନ୍ତୁ, ଭିତରକୁ ଯିବା, କେମିତି ସବୁ ଅଛି ଦେଖେଇବି। ମୁଁ ଲିଫ୍ଟରେ ଉଠି ଉଠି ଉପର ଫ୍ଲୋରକୁ ଯାଉଛି। ଭିତରେ ଦେଖି ମୁଁ ପୁରା ସରପ୍ରାଇଜ। ଏତେ ବଡ, ଏତେ ଲକ୍ଜରିୟସ୍ ମଲ୍ ଭୁବନେଶ୍ୱରରେ ବି ଅଛି ବୋଲି ମୁଁ କେବେ ଭାବିନଥିଲି। ଟପ୍ ଫ୍ଲୋରରୁ ବାଲକୋନିର ଭ୍ୟୁଟା ପୁରା ହାର୍ଟ ଟଚିଂ ଲାଗୁଥିଲା। ଅଳ୍ପ ଡର ବି ଲାଗୁଥିଲା, କିନ୍ତୁ ସେ ଫିଲିଙ୍ଗସଟା ପୁରା ଡିଫରେଣ୍ଟ ଥିଲା। ସବୁ ବୁଲି ସାରିଲା ପରେ ଆମେ ବାହାରକୁ ଆସିଲୁ। ମୋ ସାଙ୍ଗମାନେ ୱେଟ୍ କରିଥିଲେ ଆମ ପାଇଁ। ବସ୍ ଆସିକି ୱେଟ୍ କରିଥିଲା। ଆମେ ସମସ୍ତେ ବୁଲାବୁଲି କରିସାରି ବସ୍ ରେ ଯିବା ପାଇଁ ବାହାରିଲୁ। ସୋ ଫାଇନାଲି ବସ୍ ରେ ବସି ହଷ୍ଟେଲ କୁ ଫେରୁଛୁ। କିଛି ସମୟ ଜର୍ଣ୍ଣି କଲା ପରେ ଆମେ ଆମ ହଷ୍ଟେଲ କୁ ଫେରି ଆସିଲୁ। ଆଜିର ଦିନଟା ପୁରା ଏନ୍ଜୟ, ଫନି ଆଉ ମେମୋରିରେ ଭରିଥିଲା। Thank you so much guys, ମୋର ବ୍ଲଗ ଦେଖିଥିବାରୁ। See you next vlog.